Hello friends, welcome to my channel Sai Sai Kitchen. ମୁଁ ଆଜି ଆପଣଙ୍କୁ ଭେଜ୍ ପିଜାର ରେସିପି ଶିଖେଇବି। ଏଥିପାଇଁ ଆପଣଙ୍କୁ କୌଣସି ମାଇକ୍ରୋ ଓଭେନ୍ର ଦରକାର ପଡ଼ିବ ନାହିଁ। ଆପଣ ଏହାକୁ ଆପଣଙ୍କ ଘରେ ଏବଂ କିଚେନ୍ରେ ବନେଇବେ। ଆସନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ କିଛି ଲୁଣ ଆଡ଼୍ କରୁଛି। ଆପଣ ଦେଖିପାରୁଥିବେ, ବହୁତ ମାତ୍ରାରେ ଲୁଣ ଲାଗିବ। ଏଇଟା କେବଳ ଆମ ଲୁଣରେ ହିଁ ଆମେ ଏଇଟା କରିବା। ଏଇଟା ମାଇକ୍ରୋ ଭଳି କାମ କରିବ ପୁରା। ଆଉ ତା ଦେଖିପାରୁଥିବେ ଆପଣ, ମୁଁ ଗୋଟେ ତା ମଝିରେ ଗୋଟେ ଛୋଟ ଗିନା ରଖୁଛି। ନହେଲେ ଆପଣ ଗୋଟେ କିଛି ଷ୍ଟାଣ୍ଡ ବି ରଖିପାରିବେ। ମୋ ପାଖରେ ଷ୍ଟାଣ୍ଡ ନଥିଲା, ସେଥିପାଇଁ ମୁଁ ଗୋଟେ ଛୋଟ ଗିନା ବି ରଖୁଛି। ଏଥିରେ ମଝିରେ ଗୋଟେ ମୁଁ ଛୋଟ ପ୍ଲେଟ୍ ରଖିବି, ଯାହା ଯେଉଁ ପ୍ଲେଟ୍ ଉପରେ କି ମୁଁ ପିଜାଟା ବନେଇବି। ସେଇ ସାଇଜ୍ର ପ୍ଲେଟ୍ ନୁହେଁ, ଯେଉଁଟାକି ଆପଣ କଡ଼େଇକି ସାଇଜ୍ରେ ହେଇପାରୁଥିବ। ଏବେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପିଜା ବେସ୍ ନେଇଛି। ପିଜା ବେସ୍ ଆପଣଙ୍କ ମାର୍କେଟରେ ଆଭେଲେବୁଲ୍ ହେଉଛି, ଆପଣ ବି ୟାକୁ ସହଜରେ ପାଇପାରିବେ। ସେ ତା ଉପରେ ମୁଁ ଏବେ ପିଜା ଟପିଂ ଲଗାଉଛି। ପିଜା ଟପିଂ ବି ମାର୍କେଟରେ ମିଳୁଛି। ପିଜା ଟପିଂଟା ଆପଣ ସବୁ ପିଜା ବେସ୍ର ସବୁଆଡ଼େ ପୁରା ମାରିବେ, ପୁରା ପ୍ଲେନ୍ରେ ମାରିବେ। ଏବେ ମୁଁ ଏଥର ଆଡ଼୍ କରୁଛି ଚିଜ୍। ଚିଜ୍ ଆପଣ ମୋଜରାଲା ଚିଜ୍ ନେଇପାରିବେ। ମୁଁ ଅମୁଲର ଯେଉଁ କ୍ୟୁବ୍ ସାଇଜ୍ର ଆସୁଛି, ତାକୁ ନେଇଛି। ଏଥିରେ ମୁଁ ଏବେ ସଜେଇ ଦେଉଛି କ୍ୟାପ୍ସିକମ୍, ଗ୍ରୀନ୍ କ୍ୟାପ୍ସିକମ୍, ଓନିଅନ୍। ଆପଣ ଏହାକୁ ଭଲସେ ଡେକୋରେଟ୍ କରିବେ ଆପଣଙ୍କ ହିସାବରେ। ଟମାଟୋ ବି, କିଛି ଟମାଟୋ ବି ଆଡ଼୍ କରୁଛି। କର୍ନ ବି ଆଡ଼୍ କରୁଛି, ଆପଣ ଦେଖିପାରୁଥିବେ। ଆଉ ଏକ୍ସଟ୍ରା ଚିଜ୍ ନେଉଛି ମୁଁ। ଏବେ ମୋ ପିଜାଟା ପୁରା ରେଡ଼ି ହେଇଗଲା। ଏଇଟା ଆମେ ଏବେ ସେ କଢ଼େଇରେ ନେବା। କଢ଼େଇଟାକୁ ମୁଁ 15 ମିନିଟ୍ ପାଇଁ ବସି ଦେଇଥିଲି, ପ୍ରି ହିଟ୍ରେ କରିଦେଇଥିଲି। ଆପଣ ଏବେ ଦେଖି ପିଜାଟା ରେଡ଼ି ହେଇଛି। ଏବେ ଦେଖନ୍ତୁ, ମୋର ସେଇଟା ପ୍ରି ହିଟ୍ ପାଇଁ ରଖିଥିଲି, ଏବେ ବହୁତ ଟିକେ ହିଟ୍ ହେଇଛି। ଏବେ ମୁଁ ଏଥିରେ ତା ବେସ୍ର ମଝିରେ ପୁରା ରଖିବି ପିଜା ବେସ୍ଟା। ଆପଣ ଦେଖିପାରୁଥିବେ ମୁଁ କେଉଁ ଷ୍ଟାଇଲ୍ରେ ରଖୁଛି। ଆକୁ ଏବେ କଭର୍ କରିଦେବା। 20 ମିନିଟ୍ ପାଇଁ ଆକୁ କଭର୍ କରିଦେବା। 20 ମିନିଟ୍ରେ ଆପଣ ବି ଯଦି ଆପଣଙ୍କର ପତଳା କଢ଼େଇ ଥିବ, ତାହେଲେ ଆପଣ ଟିକେ ମଝିରେ ତାକୁ ଚେକ୍ କରୁଥିବେ। ନହେଲେ ଆପଣ ଟୋଟାଲ୍ ଆପଣଙ୍କୁ 20 ମିନିଟ୍ ଲାଗିବ। 20 ମିନିଟ୍ରେ ଚିଜ୍ ମେଲ୍ଟ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ 20 ମିନିଟ୍ ପାଇଁ ରଖିଲେ ଆପଣଙ୍କର ପିଜା ଏକଦମ ରେଡ଼ି ହେଇଯିବ। ଆପଣ ଯଦି ପତଳା କଢ଼େଇ ଥିବ, ତାହେଲେ ଆପଣ ଟିକେ ଟିକେ ମଝିରେ ଚେକ୍ କରୁଥିବେ। ଆପଣ ଦେଖିପାରୁଥିବେ, ପିଜା ଏକଦମ ରେଡ଼ି ହେଇଯାଇଛି। ଏବେ ସର୍ଭ, ଏଥିରେ ମୁଁ ଏବେ ଆଡ଼୍ କରୁଛି ଚିଲି ଫ୍ଲେକ୍ସ, ଓରିଗାନୋ। ଆପଣ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର କରିବାକୁ ଜମା ଭୁଲନ୍ତୁ ନାହିଁ।